हमारे इधर ना पाए नहीं और तेरे भी समझ में नहीं आ रहा है ना वो गया सुना लगा इधर कौन और बोलता है ऐसे हमको नहीं कर मरता है मैंने कल मार से करे नहीं असली में समझ रहा कि चलो चोरी भरी कुछ होनी तो लाल में क्या मार डुआ छियो मैं क्या मारे हो तो भय लाउदी लाइनी बोले हां बरा रणपुर रे जाने सिलाई रे मोर ता सालियर को सेम स्टाइल चोरी थे जोर का टिकी दो टिकी के चोर माने मची बोलु जे माई के को बाटे चोरी करे जान बेरी खाली एई दिको देखिले ना टोटल देखि जान ना टोटल टिकी मो गाड़ी के मो देखि गली गे दुनिया ओडा दिरु आ जो कार बुलेट मोटर चोरी होला कि मु को गली बादर सार गाड़ी चोरी होइतला बुलेट हां मो पाइली ओरे हळदी के तो दियो पकड़ी दी रे वाला पका हुआ है के मैं और दे बोलू ठीक है सोना बेसी को खसी काट दो दिरा मसलाटा যেতে খড়িব সেতে ভাল জানো রেড়া হব ଟିକେ লাগু থব আহরি লাগিলে ଟିକେ মাল ଟିକେ বাজা କେତେ କିଲୋ ଚିକେନି 5 କେତେ ତେଲ ଦେଇଛ 5 ମାନେ ମସଲା ଲଙ୍କାଗୁଣ୍ଡ କେତେ ଦେଇଛ ଲଙ୍କାଗୁଣ୍ଡ କେତେ ଆଣିଥିଲ କଣ କଞ୍ଚା ଲଙ୍କା କଞ୍ଚା ଲଙ୍କା ନୁହଁ ଗୁଣ୍ଡ ଲଙ୍କା କେତେ ଆଣିଥିଲ 10 ଟଙ୍କିଆରେ 10 ଟଙ୍କିଆ ଲଙ୍କାଗୁଣ୍ଡଟା ଆଗ 10 ଟଙ୍କିଆ ଲଙ୍କାଗୁଣ୍ଡଟା ଆଉ ଅଧିକା ଆସିନଥିଲା ଲଙ୍କା ହଳଦୀ ଗୁଣ୍ଡ 5 ଟଙ୍କିଆ ଦେଇଥିଲା ଲଙ୍କା ଗୁଣ୍ଡଟା କେତେ ଅଛି ଦିଟା ଭଲ ଏ ଯେ ଦିଟା ପଡିଛି ଦିଟା ତ ପୁଣି କଞ୍ଚରା 10ଟା ପଡିଛି ଗାଇଲାଣି ଗଲାଣି ଏବେ ତ ଆଣି କଷି ଗଲା ରେ ଏ ଭିଡିଓ କଲରେ କଥା ହଉଥା ତୁ ଡିଷ୍ଟର୍ବ କରିବୁ ତ ଭଲ କଥା ତୁ ବାହା ହେଲେ ଜାଣିଲୁ ସବୁ ଆଗ ଟୋକାଟେ ଆସ କରି ନାଇଁ ଆଉ ଜଣେ ନାଚିବନି ଜଣେ ନାଚିବନି କାଲୁ କହୁଛୁ ମୁଁ ପିଇକି ଶୋଇବି ମଲା ଆଉ କଣ ଭାଇ ଯୋଉ ପୂଜା ଭଳିଆ କେମିତି ତାଙ୍କ ମାନେ ଭୋଜି କରି ଯାଇକି କହିବୁ କରୁଛୁ ଯାଇକି ସେତେବେଳେ ତମେ ଖେଳୁନ ଆଉ କୋଉଠି ଖେଳୁଛ ଖୁସି ଆଉ ଖୁସି କଣ ଗୋଟେ ମାନେ ତାହେଲେ ଏଥିରେ କଣ ମିଶ ଖେଳିବ ତମ କାମ ତୁ ଦେଇତେ ଯାচ্ছ କିଛି ଦରକାର ନାହିଁ ତୋର ଖେଳ ଆଗ ନାଇଁ ତୁ ଖେଳ ଆଗ ଆରେ ଖେଳ ଖାଇବା ପିଇବାକୁ କରିକି ଦବୁ ଏମିତି ନୁହଁ ହାର୍ଡ ହେଲା ହାର୍ଡ କରିବାକୁ ନାଇଁ ହେଲା ଶୁଣେ ଆଉ କଣ ଖେଳୁଛ ତମେ ଖେଳଟା ଆରେ ତାହେଲେ ପଇସା ଯୋଉମାନେ ଏଠି ଯୋଉ ଖର୍ଚ୍ଚିବେନି କିଣା କିି ଘଟୁନାହାନ୍ତି ଆଣିଛି ଭାବ ଅଣ୍ଡା ଆଣିଛି ସବୁ ଆଣିଛି ସବୁ ଦୋକାନ ଖେଳ ପୂଜା କରାହବ ପୂଜା କରିଦବା ଆଉ ଆମେ ଯୋଉ 10-15 ହଜାର ଡିଜେଲ ନେଇକି ଖର୍ଚ୍ଚ କରିବା ସେ 10-15 ହଜାର ଖର୍ଚ୍ଚ କରିବା ଭଲ ନାଚ ମେଳ ଆଣିକି ନାଚ ମେଳଟେ ପକେଇଦେ ଲୋକ ଦେଖିବେ ଡିଜେ କର ନାହିଁ ଯଦି ଡିଜେ କରିବା ଚାରିଟା ଆଇସିରେ ଡିଜେ ହବ ହଁ ଡିଜେ କରିବା କଣ ଚାରିଟା ଆଇସି
ଯେମିତି ନାହିଁ ଯେମିତି ଡିଜେ କରିବାକୁ ଅଛି କଲେକ୍ସନ ଦେନି ଏଇ ଗଣେଶ ପୂଜା ସବୁ ଜଣେ ତ 2 ଟଙ୍କା ଲେଖେ ଦିଅନ୍ତି ଯେମିତି ଡିଜେ ବୁଲିବ ନାଇଁ ଡିଜେ ବୁଲୁ କିଛି ଅସୁବିଧା ନାହିଁ ପିଲା ଯାଉଛନ୍ତି ବୁଲୁ କିନ୍ତୁ ରିଲ୍ସ କୋଉ ମାନେ ନେବ ରିଲ୍ସ କରିବୁ ରିଲ୍ସ ଯୋଉମାନେ ଲୋକ ଆଗ୍ରହ କରିବେ ନାଇଁ ଯାହା ପୂଜା ପୂଜା ମୁଁ ଯାଇକି ଠିଆ ହେବି ଆଉ ତମେ ସେଇଦିନ ମଦ ଖାଇକି ବୁଲିବ କିନ୍ତୁ ଏବେ ତ ଏଇ ଭୋଜିକି ଆସିକି ନାଇଁ ଏଇଠି ଦେଖୁନ ଭୋଜିକି ଆସିକି ମଦ ଖାଇବାକୁ ମିଟିଂ ବସିବା କରିବ ଯୋଉମାନେ ମେନ୍ ମାନେ ଇଏରେ ନେବା କଥା ମିଟିଂରେ ରହିବା କଥା ଯୋଉମାନେ ଗୋଟେ ପିଲା ନବ ରିକ୍ସ କାଲୁ ଯୋଉମାନେ ଫଳ ଫଳ ହେଇକି ଦଉଛନ୍ତି କଥା ନାହିଁ କେହି ପୂଜା କଥା ଏ କଥା ସେ କଥା ପୂଜା କଲେ ଆଗୁଆ ପଇସା ମିଳିବ ପଇସା ତ ଯାଉ ମୁଁ କାଲି ଦେବି ପହଞ୍ଚିଲି ଏମିତି ପୂଜା ମୂର୍ତ୍ତି କରିବା ଯେମିତି ପଇସା କଲେକ୍ସନ କର 1500 ପୂଜା ପାଇଁ କଲେକ୍ସନ ଆଗ କରିବ 1500 ଟଙ୍କା ଲେଖାଏଁ କଲେକ୍ସନ କର ଯାହା ବଳିଲା ପଛରେ ଆଉ 5 ଲାଖ ପ୍ୟାଣ୍ଟ ସାର୍ଟ ଆମର ହଳ ହବ ବାପରେ ବସି 1500 କଲେକ୍ସନ ମୋବାଇଲ